ଆମ ବାଡ଼ିର ପ୍ରଥମ ନଡ଼ିଆ ନେଇକି ମନ୍ଦିର ଯାଇଥିଲି, ହେଲେ ମନ୍ଦିର ଭିତରେ ଭଗବାନଙ୍କୁ ନ ପାଇ ଫେରି ଆସିଲି। ଏ କଥାଟି ଆପଣଙ୍କୁ ମିଛ ଲାଗୁଥିଲେ ବି ଏଟା ହେଉଛି ଅପ୍ରିୟ ଭାବେ ସତ। ଆଜି ହେଉଛି ସଂକ୍ରାନ୍ତି ଓ 16 ସୋମବାର ଭିତରୁ ଆଜି ଥିଲା ମୋର ପଞ୍ଚମ ସୋମବାର। ମନ୍ଦିର ଟିକେ ଯିବି ବୋଲି ସକାଳୁ ସକାଳୁ ଗାଧୁଆ କାମଟା ସାରି ଦେଇଛି। ଯେହେତୁ ମୋ ଝିଅର ଦେହ ଟିକେ କାଲିଠୁ ଭଲ ନାହିଁ, ସେଥିପାଇଁ ସକାଳୁ ଉଠେଇକି ତାକୁ ଖୁଆଇ ଦେଇଥିଲି। ତାପରେ ମୁଁ ରେଡି ହେଇ ମନ୍ଦିର ବାହାରି ଯାଇଥିଲି। ହେଲେ ମନ୍ଦିର ଭିତରେ ଯାଇ ଭଗବାନଙ୍କୁ କୋଉଠି ପୂଜା କରି ଭାବି ଦେଖିଲା ବେଳକୁ ଭଗବାନ ତ ନାହାନ୍ତି। କାହିଁକି ନା ମନ୍ଦିର ଭିତରେ ଏତେ ପାଣି ଥିଲା ଯେ ମୁଁ ନଡ଼ିଆ କୋଉଠି ଫଟେଇବି ଜାଗା ହିଁ ନଥିଲା। ସେଥିପାଇଁ ନଡ଼ିଆକୁ ଫଟେଇ ସେଇ ପାଣିରେ ହିଁ ଢାଳି ଦେଇ ପଳେଇ ଆସିଲି। ଆଉ ମନ୍ଦିରରୁ ଆସିଲାକୁ ବହୁତ ଲେଟ୍ ହେଇଥିଲା, ପାଖାପାଖି 10ଟା ହେଇଯାଇଥିଲା। ସେଥିପାଇଁ ବାପାଙ୍କୁ ଜଲ୍ଦି ଜଲ୍ଦି ଉଠେଇ ବ୍ରସ୍ କରି ଆଗେ ଖାଇବା ପାଇଁ ଦେଇଦେଇଥିଲି। ଆପଣମାନଙ୍କୁ ତ ମୁଁ କହିଛି ମୋ ଝିଅର ଦେହ ଭଲ ନାହିଁ, ସେଥିପାଇଁ ତାକୁ ଗୋଟେ ଜୁସ୍ ଦେଇଥିଲି। ଆଉ ଯେହେତୁ ମୋର ଆଜି ସୋମବାର ଥିଲା, ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲି। ଆଉ ତାପରେ ଲଞ୍ଚ ପ୍ରିପାରେସନ୍ କରିଥିଲି। ପ୍ରିପାରେସନ୍ ସରିଲା ପରେ ବାପାଙ୍କୁ ପୋଛାପୋଛି କରି ଖାଇବା ପାଇଁ ଦେଇଥିଲି ଆଉ ମାଆଙ୍କୁ ମଧ୍ୟ ଦେଇ ଦେଇଥିଲି। ତାପରେ ମୁଁ ମୋର ପ୍ରସାଦ ନେଇ ରହିଲି। ଓଁ ନମଃ ଶିବାୟ।